ସୁନା ଭଳି ଚକ୍ ଚକ୍ କରିବ। Yes! ଇଏ ରାଣୀ ବି ସୁନା ଭଳି ଚକ୍ ଚକ୍ କରିବ। ଇଏ କୃଷ୍ଣ ତମ ପାଇଁ ଲଢ଼ିବ। କଣ କହିଲେ କୃଷ୍ଣ? ତମେ ତାଙ୍କ ପାଇଁ ଲଢିବ? ହଁ, ମୁଁ ଲଢ଼ିବି। ତମର କୁଆଡ଼େ ଯିବା ଦରକାର ନାହିଁ ରାଣୀ। ଚାଲ, ତମେ ଏବେ ମୋ ସହିତ ଚାଲ। କୃଷ୍ଣ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ରାଣୀ ଜଣେ ଧର୍ଷିତା, ଏକଥା ଜାଣି ସାରିଲା ପରେ ତମେ ତାକୁ ଘରକୁ ନେବା କଥା ଚିନ୍ତା କରୁଛ କେମିତି? ଲୋକମାନେ ତମକୁ କଣ କହିବେ? ଜାଣିଛି, ଲୋକମାନେ ଆଙ୍ଗୁଠି ଉଠେଇବେ। କେତେ ଲୋକ କେତେ କଥା କହିବେ। ଶୁଣ, ତମ ବାପା ବୋଉ କଣ ଘରେ ରାଣୀକୁ ଆଶ୍ରୟ ଦେବେ? କାହିଁକି ଦେବେ? ଏଥିରେ ରାଣୀର ଦୋଷ କଣ? ରାଣୀ ବିଷୟରେ ସବୁ ଜାଣି ସାରିଲା ପରେ ତମେ କିଛି ବୁଝିପାରୁନ କେମିତି? ବୁଝିଛି ବୋଲି ତ କହୁଛି। ରାଣୀ ଏବେ ମୋ ସହିତ ମୋ ଭଡ଼ା ଘରକୁ ଯିବ। ଶୁଣ, ତମ ମୋ ସହିତ ଚାଲ। ମୋ ଗାଡ଼ିରେ ନେଇ ମୁଁ ତମକୁ ତମ ଘରେ ଛାଡ଼ିଦେବି। ନାଇଁ ଶୁଣ, ରାଣୀକି ଏମିତି କଥା ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ଓ ରାଣୀ, ରାଣୀ, ରାଣୀ! ଆଗରୁ ସେ ବଦନାମ ହେଇଥିଲା। ଲୋକମାନେ ତାକୁ ବେଶ୍ୟା ବୋଲି କହୁଥିଲେ। ହେଲେ ଷ୍ଟେଜ ଉପରେ ଉଲଗ୍ନ ହେଲା ପରେ ଲୋକମାନେ ତାକୁ ଲଙ୍ଗୁଳି ବୋଲି କହୁଛନ୍ତି। ଏହା କିଛି ଲାଗୁନି। ସୋନାଲି, ମୁଁ କୋଉ ନାଚ ବାଲିକି ଚରିତ୍ରହୀନାକୁ ନୁହେଁ। ରାଣୀ ଭିତରେ ଥିବା ସରଳ ହୃଦୟକୁ ଭଲ ପାଏ। ମୁଁ ଜାଣିଛି, ମୁଁ ଜାଣିଛି, ତମେ ତା ନାଁ ପଛରେ ଆଉ ଗୋଟେ ଶବ୍ଦ ଯୋଡ଼ିଦବ। ହେଲେ ତମେ ମଧ୍ୟ ଜାଣିନ ସୋନାଲି, ଗୋଟେ ନାରୀର ସବୁ ଭୁଲ, ସବୁ ଦୋଷ, ସବୁ ଗପ, ସବୁ ଇତିହାସ, ସବୁ ପୃଷ୍ଠାର ପ୍ରତ୍ୟେକ ଅକ୍ଷରକୁ କେବଳ ଗୋଟାଏ ଜିନିଷ ଲିଭେଇ ଦେଇଥାଏ। ଗୋଟେ ବେଶ୍ୟାକୁ ସେ ସତୀ ସଜେଇ ଦେଇଥାଏ। ସେଇଟା ହଉଛି ଟୋପାଏ ସିନ୍ଦୁର। ତାହେଲେ ତମେ ମୁଁ ଲିଙ୍ଗରାଜ ଟୋକା। ରାଣୀ ମଥାରେ ସିନ୍ଦୁର ପିନ୍ଧେଇ, ତା ହାତ ଧରି ଲିଙ୍ଗରାଜ ମନ୍ଦିରର ଚାରିପଟେ ସାତ ଘେରା ବୁଲିଗଲେ, ଏଇ ରାଣୀ ବି ସୁନା ଭଳି ଚକ